ସେପଟେ ଉତ୍ତର ବାଲେଶ୍ୱରରେ ବନ୍ୟା ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ପାଣିଗରେ 30 ରୁ ଅଧିକ ଗାଁ ବାଲେଶ୍ୱର ବୁଢ଼ାବଳଙ୍ଗ ଜଳକା ସୁବର୍ଣ୍ଣରେଖା ଓ ପଳପଳା ନଦୀରେ ବନ୍ୟା ଜଳ ଆସି ସମଗ୍ର ଉତ୍ତର ବାଲେଶ୍ୱରକୁ ଦୋହଲାଇ ଦେଇଛି। ସମସ୍ତ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ରାଜଘାଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସକାଳ 6ଟା ସୁଦ୍ଧା 11.5 ମିଟର ରହିଛି। ରାଜଘାଟଠାରେ ବିପଦ ସଂକେତ ରହିଛି 10.36 ମିଟର। ଜାମଶୋଳା ଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର 51 ମିଟର ଥିବାବେଳେ ବିପଦ ସଂକେତ 49.16 ମିଟର ଛୁଇଁଛି। ବସ୍ତାରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, ବସ୍ତାରେ ବନ୍ୟା ପରିସ୍ଥିତି ବିଭିନ୍ନ ସ୍ଥାନରେ କେମିତି, ବିଭିନ୍ନ ଗାଁଗୁଡ଼ିକରେ ଜଳର ସ୍ଥିତି କ'ଣ ଏବଂ କେଉଁ କେଉଁ ନଦୀର ଜଳସ୍ତର ଏବେ କେତେ ରହିଛି? ହଁ ଦେଖନ୍ତୁ ସଚିନ, ଯଦି ଆମେ କହି ରଖିବା ବସ୍ତା ଏବଂ ବାଲିଆପାଳ ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ବର୍ତ୍ତମାନ ଯଦି ଜଳକା ନଦୀ କଥା କହିବା, ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସୁବର୍ଣ୍ଣରେଖା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀ ରାଜଘାଟ ନିକଟରେ ବିପଦ ସଂକେତ 10.36 ଥିବା ବେଳେ ବର୍ତ୍ତମାନ ସୁଦ୍ଧା 11.61 ମିଟର ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ, ଘୋଗରାଇ ଏବଂ ଜଳସଞ୍ଚୟ ଜଳମଗ୍ନ ହୋଇଯାଇଛି। ବାଲିଆପାଳ ବ୍ଲକର ପାଖାପାଖି 30ରୁ ଅଧିକ ଗାଁ ମଧ୍ୟ ଜଳମଗ୍ନ ଅଛି ଏବଂ 300ରୁ ଅଧିକ ଘରେ ମଧ୍ୟ ପାଣି ପଶିଛି। ଯେହେତୁ ଘରେ ପାଣି ପଶିଛି, ଗୃହପାଳିତ ପଶୁମାନଙ୍କୁ ଉଚ୍ଚ ସ୍ଥାନ ଯଦି ବା ଲୋକମାନେ ନେଇଛନ୍ତି, କିନ୍ତୁ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇପାରୁନି ଏବଂ ଯୋଉ ଗାଁର ଲୋକମାନେ ରହୁଛନ୍ତି, ଆମେ ଯୋଉ ରହିଛୁ ଆଠବାଟିଆ ଗାଁ ସମ୍ପୂର୍ଣ୍ଣ ପାଣି ଘରେ ରହୁଛି। ତାଙ୍କର ପିଇବା ପାଣିରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବେଶୀ ଡଙ୍ଗାରେ ପାର ହେଇକି ଆସୁଛନ୍ତି ଏବଂ ପିଇବା ପାଣି ନେଉଛନ୍ତି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ନେଉଛନ୍ତି। ମୁଁ ମୋ କ୍ୟାମେରା ପର୍ସନ କହିବି, ଯଦି ହେବ ଦେଖେଇ ପାରିବେ କେମିତି ଡଙ୍ଗାରେ ଲୋକମାନେ ଯାଉଛନ୍ତି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଖାଦ୍ୟ ନେଉଛନ୍ତି ଏବଂ ପାଣି ମଧ୍ୟ ନେଉଛନ୍ତି। ଲୋକମାନେ ଯେହେତୁ ପାଣି ପାଇପାରୁନାହାନ୍ତି, ଶୁଦ୍ଧ ପିଇବା ପାଣି ପାଇପାରୁନାହାନ୍ତି, ଟ୍ୟୁବେଲ ମଧ୍ୟ ବୁଡ଼ି ତେଣୁ ସେଠାରେ ଯଦି ଶୁଦ୍ଧ ପାଣି ପାଇପାରୁନାହାନ୍ତି, ଉଚ୍ଚ ସ୍ଥାନକୁ ଆସନ୍ତି, ଉଚ୍ଚ ସ୍ଥାନ ପାଣି ନେଇକି ଯାଉଛନ୍ତି। ସେମାନେ ଆସିକି 2 ଘଣ୍ଟା ପାଖାପାଖି ଅପେକ୍ଷା କରୁଛନ୍ତି, ଡଙ୍ଗା ଆସି ଛାଡ଼ୁଛି ଏବଂ ପୁଣି ଲୋକଙ୍କୁ ନେଇକି ଯାଉଛି, ପୁଣି ଡଙ୍ଗା ଆସିଲେ ତାଙ୍କୁ ଏମାନଙ୍କୁ ନେଇକି ଯିବ। ପାଖାପାଖି 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଡଙ୍ଗା ଆସିବା ପର୍ଯ୍ୟନ୍ତ, ଯେହେତୁ ପ୍ରବଳ ମଧ୍ୟ ଖରା ହେଇଛି, ଯଦି ବା ପାଣି ମାରିକି ପ୍ରବଳ ଖରା ହେଇଛି, ଖରାରେ ମଧ୍ୟ ଡଙ୍ଗାକୁ ଅପେକ୍ଷା କରି ରହିଛନ୍ତି କେତେବେଳେ ଡଙ୍ଗା ଆସିବ ଏବଂ କେତେବେଳେ ସେମାନଙ୍କୁ ନେଇକି ଯିବ। ତେଣୁ ଯେହେତୁ ପାଣିର ଅବସ୍ଥା ରହିବ, ପାଣି ଯେହେତୁ ଅଛି, ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରୁନି, ବେଶୀ ଡଙ୍ଗା ମଧ୍ୟ ବ୍ୟବସ୍ଥା ହେଇପାରୁନି, ମଟର ଚାଲିଛି, ଡଙ୍ଗା ମଧ୍ୟ ସରକାର ଖାଦ୍ୟ ଏସବୁର ବ୍ୟବସ୍ଥା କିଛି କରାଯାଇଛି ନା ନାହିଁ? କାରଣ ଲୋକଙ୍କ ଘରେ ପାଣି ପଶୁଛି, ଘରେ ଚୁଲି ଜଳୁନି, ଖାଇବେ କେମିତି, ତାକୁ ନେଇକି ସମସ୍ୟା। ଦେଖନ୍ତୁ ବାଲିଆପାଳ ବ୍ଲକର କେବଳ ଯଦି ମଧୁପୁରା ପଞ୍ଚାୟତ କଥା କହିବା, ମଧୁପୁରା ପଞ୍ଚାୟତର କେବଳ ଚୌଧୁରୀପୁର ଗାଁରେ କେବଳ ଖାଇବା ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନ୍ୟ ସବୁ ଯୋଉ ପଞ୍ଚାୟତ ଯୋଉ 80 ରହିଛି, ବାଲିଆପାଳ ରହିଛି ଏବଂ ଯୋଉ ରହିଛି ଆମର ଯୋଉ ଅନ୍ୟ ସବୁ ପଞ୍ଚାୟତ ରହିଛି, ସେସବୁ ପଞ୍ଚାୟତରେ ମଧ୍ୟ ଖାଇବା ବ୍ୟବସ୍ଥା ଆଦୌ କରାଯାଇ ନାହିଁ। ପ୍ରଶାସନ ତରଫରୁ ସେସବୁ ସ୍ଥାନକୁ ଆଦୌ ପ୍ରଶାସନ ଯାଇନାହାନ୍ତି, କାରଣ ସେସବୁ ଯୋଉ ପଞ୍ଚାୟତ ସବୁ ରହିଛି, ରସଲପୁର ରହିଛି, ବିଷ୍ଣୁପୁର ରହିଛି, ବାଲିଆପାଳ ରହିଛି, ଏସବୁ ପଞ୍ଚାୟତ ସବୁ ନଦୀ ଅବବାହିକା ରହିଛନ୍ତି। ଏଇ ପଞ୍ଚାୟତ ଯୋଉ ରହିଛି 30 ଅଧିକ ଗାଁ, ସେ ଗାଁରେ ମଧ୍ୟ ପ୍ରଶାସନ ଆଦୌ ପହଞ୍ଚି ପାରୁନଥିଲେ। ଲୋକଙ୍କୁ କହିବା କଥା କି ସେମାନେ ପ୍ରଶାସନ ଆସନ୍ତି।